ଆଜି ଆମେ ନିର୍ବାଚନ ଆୟୋଗ ଆସିଥିଲୁ। ଆମ ସାଙ୍ଗରେ ଆପଣ ଦେଖିପାରିବେ ଟିମ୍ରେ ଆମର ସିନିୟର ଲିଡ଼ର ଆଦରଣୀୟ ମନମୋହନ ସାମଲଜୀ ଅଛନ୍ତି, ପାର୍ଟିର ଜେନେରାଲ ସେକ୍ରେଟାରୀ ଲେଖାଜୀ ଅଛନ୍ତି, କୃଷକ ମୋର୍ଚ୍ଚାରୁ କାମାକ୍ଷା ପ୍ରଧାନ ଅଛନ୍ତି। ମୁଖ୍ୟ ବିଷୟ ରହିଥିଲା ଆଜି, ଆପଣ ଜାଣିଛନ୍ତି ଉପନିର୍ବାଚନ ଚାଲିଛି ପିପିଲି ଡେଲାଙ୍ଗରେ। ଡେଲାଙ୍ଗର ଯେଉଁ IIC ଅଛନ୍ତି, ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି, ସେ ଯେଉଁଭଳି ଭାବେ ଶାସନର କଳକୁ ଇସ୍ତେମାଲ କରିକି BJD ପାର୍ଟିର କାମ କରୁଛନ୍ତି ତାହା ଆମେ ସମସ୍ତେ ଜାଣିଛୁ। ଆ ପୂର୍ବରୁ ମଧ୍ୟ ଆମେ ଏ ବିଷୟକୁ ଆଣିକି ନିର୍ବାଚନ ଆୟୋଗରୁ ରଖିଥିଲୁ, ଆମେ ମିଡ଼ିଆରେ ମଧ୍ୟ ଏ ବିଷୟକୁ କହିଥିଲୁ। ସେ ଶାସନ କଳକୁ ଇସ୍ତେମାଲ କରିକି ଆଣ୍ଟି ଭାରତୀୟ ଜନତା ପାର୍ଟି ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଡେଲାଙ୍ଗ କ୍ଷେତ୍ରରେ। ଆଉ ଆମେ ଜାଣିପାରିଲୁ କି ତାଙ୍କର ଟ୍ରାନ୍ସଫର୍ ମଧ୍ୟ ହୋଇଥିଲା 14 ଏପ୍ରିଲ ଏହି ବର୍ଷ। ସେ ଡେପୁଟି SP ସ୍ପେଶାଲ ଟାସ୍କ ଫୋର୍ସ STF ର ଟ୍ରାନ୍ସଫର୍ ହୋଇଥିଲା ତାଙ୍କର, କିନ୍ତୁ ସେ ଟ୍ରାନ୍ସଫର୍ ଗ୍ରହଣ ନକରି ସେ ଏପର୍ଯ୍ୟନ୍ତ ଦୀର୍ଘକାଳ ହେଲାଣି ସେ ସେଇଠି ଅଛନ୍ତି, ଆଉ ଆଣ୍ଟି BJP ଆକ୍ଟିଭିଟି କରୁଛନ୍ତି। ଆଜି ଆମେ ଆସି ଇଲେକ୍ସନ୍ କମିଶନକୁ ଭେଟ କରି ଏହି ସବୁ ବିଷୟରେ ତାଙ୍କୁ ତଦନ୍ତ କରିଛୁ। ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ଏ ବିଷୟରେ ୱିଦିନ୍ 24 ଆୱାର ଆକ୍ସନ୍ ନିଆହେଉ। ଦେଖନ୍ତୁ, ଯେଉଁମାନେ BJPକୁ ସମର୍ଥନ କରିଥିଲେ ଗତ ଇଲେକ୍ସନ୍ରେ, ତାଙ୍କୁ ଘରୁ କାଢ଼ିକି ପିଟିବା, ତାଙ୍କ ପରିବାରଜନଙ୍କ ଉପରେ ଅତ୍ୟାଚାର କରିବା, ଏହା ସବୁ ଆମେ ଇଲେକ୍ସନ୍ କମିଶନକୁ କହିଛୁ ମଧ୍ୟ, ମିଡ଼ିଆରେ ମଧ୍ୟ ଆ ପୂର୍ବରୁ ପ୍ରେସ୍ କନ୍ଫରେନ୍ସ କରିକି ଆମେ ଜଣେଇଛୁ। ଆଉ ଆପଣ ଦେଖନ୍ତୁ, ଏଇଟା ପ୍ରଥମ ଥର ନୁହଁ, ଗତ ନିର୍ବାଚନରେ ମଧ୍ୟ ଏହି ବିଷୟକୁ ନେଇକି ଆମେ ଆଗକୁ ଆସିଥିଲୁ, ପୁନଃ ଆମେ ଆସିଛୁ। ଟ୍ରାନ୍ସଫର୍ ହେଲା ପରେ କାହିଁକି ସେ ଅଛନ୍ତି, କାହିଁକି ସେ ରିଲିଭ୍ ହୋଇନାହାନ୍ତି, ତାଙ୍କର ଯେଉଁଠି ଯିବା କଥା ପୋଷ୍ଟିଂ ସେଠି କାହିଁକି ଯାଇନାହାନ୍ତି, ଶାସନ କାହିଁକି ତାଙ୍କୁ ସେଇଠି ରଖିଛି, ଏସବୁ ବିଷୟର ଉତ୍ତର ଆମକୁ ଦରକାର।